ଗ୍ରୁପରେ କିଏ ଜିତିବ ବିଧାନସଭା? ଏଭଳି ପ୍ରଶ୍ନ ଶୁଣି ଚିନ୍ତାରେ ପଡ଼ିଗଲେ କି? ଜିତିବା ଲୋକ ଜିତିବ, ଏଥିପାଇଁ ଡିଲ୍ ସରିଛି, ଆଉ ଫଇସଲା ବି ହୋଇସାରିଛି। ରାଜନୀତିର ଏ ଗହନ ପାଠ ବୁଝିବା ବି ବଡ଼ କଷ୍ଟକର ବ୍ୟାପାର। ସମାଜସେବା କେବଳ ବାହାନା ମାତ୍ର, ସବୁ ଏଠି ହୁଏ ନିଜ ସ୍ୱାର୍ଥ ଆଉ ସୁବିଧା ପାଇଁ। କିଏ କେତେବେଳେ କାହା ସହ ଡିଲ୍ କରିବ ତାହାର ହିସାବ ନାହିଁ। ଗୋଟିଏ ଦଳରେ ରହି ଗୋଟିଏ ଦଳରୁ ନିର୍ବାଚନ ଲଢ଼ି ପୁଣି ଅନ୍ୟ ଦଳ ସହ ହାତ ମିଳାଇବାର ଏଭଳି ଉଦାହରଣ କେବଳ ପାରାଦ୍ୱୀପରେ ଦେଖିବାକୁ ମିଳିବ। ଓଡ଼ିଶାର ବିଜନେସ୍ ସେଣ୍ଟର, ତେଣୁ ଏଠି ଯାହା ହୁଏ ତାହା କେବଳ ବିଜନେସ୍। ରାଜନୀତି ବି ଏଠି ବିଜନେସ୍ଠୁ କମ୍ ନୁହେଁ। ଅପରାଧ ଆଉ ଅପରାଧୀଙ୍କ ଆଡ୍ଡା ପାଲଟି ସାରିଥିବା ପାରାଦ୍ୱୀପରେ ରାଜନୀତିର ବି ଅପରାଧୀକରଣ ହୋଇସାରିଛି। ଗୋଟିଏ ଦଳରେ ଥିବା ରାଜନେତା ନିଜ ଅପରାଧକୁ ଘଣ୍ଟ ଘୋଡ଼ାଇବା ପାଇଁ ଅନ୍ୟ ଦଳ ସହ ଡିଲ୍ ବି କରୁଛନ୍ତି। ମଜାଦାର କଥା ହେଲା, ରାଜନୈତିକ ମହାସମରର ଏହି ବିଭୀଷଣ କିଏ ତାହା ଜାଣିବା ନିହାତି ଦରକାର। ଜନତାଙ୍କୁ ଭକୁଆ ବନାଇ ନିଜର ରାସ୍ତା ସୁଗମ କରୁଥିବା ରାଜନେତାଙ୍କ ମୁହଁରୁ ଉଠିବ ପରଦା। ଖାଲି ଅପେକ୍ଷା କରନ୍ତୁ ସଠିକ୍ ସମୟକୁ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।